ଜୟ ଜଗନ୍ନାଥ ସାଙ୍ଗମାନେ। ଜୀବନ ଆପଣଙ୍କର, ନିଷ୍ପତ୍ତି ଆପଣଙ୍କର। କାହିଁକି ଏକଥା କହିଲି ଯେ କେବେ ବି ଅନ୍ୟର କଥାକୁ ଗୁରୁତ୍ୱ ଦେଇ ଆପଣ ନିଜର ମନକୁ ଖରାପ କରନ୍ତୁ ନାହିଁ। ସବୁବେଳେ ପ୍ରସନ୍ନ ଚିତ୍ତ ରୁହନ୍ତୁ। ଆରେ ଭାଇ, ନିଜ ସର୍ତ୍ତ ଅନୁସାରେ ନିଜ ଜୀବନକୁ ପରିଚାଳିତ କରନ୍ତୁ। କାହିଁକି ନା କେବେ ଯଦି ଆପଣ ଦୁଃଖରେ ରହିବେ, କେହି ଆପଣଙ୍କୁ ଆସି ବୁଝେଇବାକୁ ଚେଷ୍ଟା କରିବେ ନାହିଁ କି ଆପଣ କେବେ ଭୋକିଲାରେ ରହିଲେ ତେବେ ବି କେହି ଆପଣଙ୍କୁ ଆଣି ଖାଦ୍ୟଟିଏ ଦେବ ବା ସବୁଦିନ ଦେବ, ତାର କିଛି ମାନେ ନାହିଁ। ତେଣୁ ଜୀବନ ଆପଣଙ୍କର, ଦାୟିତ୍ୱ ଆପଣଙ୍କର। ତେଣୁ ନିଜେ ନିଜକୁ ଭଲ ପାଆନ୍ତୁ, ନିଜ ପ୍ରତି ଦୃଷ୍ଟି ଦିଅନ୍ତୁ। କାହା ପାଖରେ ନିଜକୁ ଭଲ ବୋଲି ପ୍ରମାଣିତ କରିବା କିଛି ବି ଆବଶ୍ୟକତା ନାହିଁ, କାରଣ ସମୟ ସବୁ ସମସ୍ୟାର ସମାଧାନ କରେ ବୋଲି ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି। ସବୁ ସେଇ ସମୟ ଉପରେ ଛାଡ଼ି ଦିଅନ୍ତୁ। ସମୟ ସମୟର କଥା ଇଏ। ଜୟ ଜଗନ୍ନାଥ।